ଆପଣଙ୍କୁ ପରମିଶନ ବନ୍ଦ କର। ନାଇଁ ନାଇଁ ବନ୍ଦ କାଇଁ କରିବେ କାହିଁକି ନାଇଁ କାଇଁ ବନ୍ଦ କରିବନି ବନ୍ଦ କରିବନି ବିଶ୍ୱ ଆଦିବାସୀ ଦିବସ ଆଜି ଆଦିବାସୀଙ୍କର ଚାରିଟା ରାଲି ବାହାରିବ ଆଦିବାସୀ ଦିବସ ଅଛି ଆଜି କହିବା ପାଇଁ ଡରୁଛ ମୁଁ ଜାତି ମୁକ୍ତି ଆନ୍ଦୋଳନ ପାଇଁ ଲଢେଇ କରୁଛି ନୁହଁ ଏସ୍ସି ଦଳିତ ଦଳିତ ନୁହଁ ଆଜି ଆଜି ଆଦିବାସୀ ଦିବସ ଆଜି ବିଶ୍ୱ ଆଦିବାସୀ ଦିବସ ଅଧିକାର ନାହିଁ ନୁହଁ ନୁହଁ ଏସ୍ସି ଲୋକ ଯଦି କରିବେ ପରମିଶନ ନେଇଛନ୍ତି ଆଉ ଏସ୍ସି କହିଛନ୍ତି ତମେ ହେ ରହିଯାତ ତମେ ଯେମିତି ନେତା ଦେଲେନି ତାହେଲେ ସମ୍ବିଧାନ ଆମକୁ ଅଧିକାର ଦେଉଛି ସାର ଆପଣ ମତେ ଗୋଟେ ଜିନିଷ ଦେଖାଯାନ୍ତୁ ଛାତ୍ର ପଡିଛି ନା କାହିଁ କହିବାକୁ ଡରୁଛ ମୋ ନା ମଧୁସୂଦନ ସେଠୀ ମୁଁ ରିକ୍ୱେଷ୍ଟ ମୁଁ ଛଡ଼ାଇବି।